ଭାଇ ଯୋଉ ସରକାର ଦେଖା କରିବା କହିଲେନି, ଆପଣ ଯୋଉ କହିଲେ ମୁଁ ଆପଣଙ୍କ କଥାର ଉତ୍ତର ଦେଉଛି। ଯେହେତୁ ସେ ନୂଆ ନୂଆ ସରକାର ହେଇଛନ୍ତି, ସିଏ କାରଣ ଆମ ଓଡ଼ିଆ ଆମ ଲୋକ ନାହିଁ, ସେ ଆମ ଆମ ଦେଶଠୁ ଅଲଗା ଦେଶର ଲୋକ। ସିଏ କାହିଁକି ଦେଖା କରୁଛନ୍ତି କହିଲେ ଭାଇ? ସିଏ ଦେଖା କଲେ ଏମିତି ଲୋକ ଇମ୍ପ୍ରେସ୍ ହେବେ। ନବୀନ ବାବୁ କିଛି କରୁନଥିଲେ, ମୋହନ ବାବୁ ତମର ସବୁ କାମ କରିବେ। ମୋହନ ବାବୁ ବି କିଛି କାମ କରୁନା, ନବୀନ ବାବୁ ଆମ କାମ କରୁଥିଲେ। ଆଜି ବସିଛୁ ମାନେ ସବୁ ଫାଇନାଲ କରିକି ଉଠିବୁ, ଟୋଟାଲ ଟେଣ୍ଡର ଉଠେଇବେ, ମେଡ଼ିକାଲ ଆମକୁ ଅଣ୍ଡରରେ ରଖିବ। ମେଡ଼ିକାଲରେ ଫେସିଲିଟି ଅଲଗା କର୍ମଚାରୀ ଯାହା ପାଉଛନ୍ତି ଆମେ ସେଇଆ ପାଇଁକୁ ବାଧ୍ୟ। ଆଉ ଯଦି ନଥିବେ ଆଗକୁ ଆଗବନ୍ଧୁକୁ ଏମିତି ଆନ୍ଦୋଳନ ଜାରି ରହିବ, କିନ୍ତୁ ଆମକୁ ସରକାର ଆମକୁ ଆମ ମାଲିକ ଦରକାର। ମୋ ନାଁ ହେଉଛି ମନି ଦେଇ, ମୁଁ କ୍ୟାପିଟାଲ ହସ୍ପିଟାଲ ଜଣେ ୱାର୍କର। ତ ଆମର ଦାବି ହେଲା କୁଇଜ କମ୍ପାନୀ ଯେବେ ଆସିଥିଲା, ଆସିକାର ଆଜିକାଲି ଆଜିକା ଡେଟ୍ରେ ତା'ର ବର୍ଷ ହେଇଗଲାଣି, ତ ଆସିବାର 15-16 ଦିନ ତା'ର ହେଇଥିଲା। ତ ସେ କହିଲା ମୁଁ ଏବେ ତୁମକୁ ବୋନସ୍ ଦେବିନି, ଯେହେତୁ ତୁମେ ଆଗରୁ ପାଇ ଆସୁଛ, ତ ମୁଁ ଆର ବର୍ଷ ତୁମକୁ ଦେବି। ତ ଯେବେ ଏବେ 2 ମାସ ହେଲାଣି ଯେବେ ମୋହନ ସରକାର ଆସିଛନ୍ତି, ତ ସେଇଦିନଠୁ ଆମ କୁଇଜ କମ୍ପାନୀ ଆମକୁ ହଇରାଣ କରୁଛି। ସରକାର ଆସିବା 90 ଦିନ ହେଲାଣି, 90 ଦିନ 57 ଦିନ ହେଲାଣି, ତ ସେଇଦିନଠୁ ଆମକୁ କମ୍ପାନୀ ହଇରାଣ କରୁଛି। ସରକାର ବଦଳିଲା ପରେ ଆମେ ହଇରାଣ ହେଉଛୁ। ସରକାର ଲେଖିଦେଲେ ଲାଇଭ୍ ଟେଲିକାଷ୍ଟରେ ଦିନକୁ ମଜୁରୀ 600 ଟଙ୍କା ତୁମେ ପାଇବ, କିନ୍ତୁ ଏଠି ବାବୁ ଆମକୁ କହୁଛନ୍ତି ଦିନ ମାସକୁ ତୁମେ 10,200 ପାଇବ। ତ କାହା କଥା ଆମେ ବିଶ୍ୱାସ କରିବୁ? ସରକାରଙ୍କୁ ବିଶ୍ୱାସ କରିବୁ ନା ଆମ ମାଲିକକୁ ବିଶ୍ୱାସ କରିବୁ? ନା ମାଲିକକୁ ବିଶ୍ୱାସ କରିବୁ ଯଦି, ଯେହେତୁ ଆମେ ଆମକୁ ମୁଖ୍ୟମନ୍ତ୍ରୀ କରିଛୁ, କ'ଣ ପାଇଁ ଆମେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କଲୁ? ଯେହେତୁ ନବୀନ ବାବୁଙ୍କ ବୟସ ହେଇଗଲା, ତ ସେଥିପାଇଁ ଆମେ ଗୋଟେ ନୂଆ ସରକାର ଦେଖିବାକୁ ଚାହିଁଲୁ। ଯେତେବେଳେ ନବୀନ ବାବୁ ରହିଥିଲେ, ଯଦି ବାବୁ ନ ଆସନ୍ତି ତାଙ୍କ PM-ମାନଙ୍କୁ ବସାନ୍ତି, ପଠେଇଦେଲେ ଆମର ଦାବି ପୂରଣ ସେ କରିକି ଆମେ ଏଠି ଉଠିଯାଉ। କାମ ହେଉଥିଲା ନବୀନ ବାବୁ ଥିଲାବେଳେ ତାଙ୍କ PM-ମାନଙ୍କୁ ପଠାନ୍ତି, ତ ଆମକୁ ପ୍ରତିଶ୍ରୁତି ଦେଇକି ଏଠି ଉଠାନ୍ତି। ଏବେ ମୋହନ ସରକାର ଆସି ଆସିକି 90 ଦିନ ହେଲାଣି, ତ କାଲିଠୁ ଆମେ ବସିଛୁ ଏଠି। ଗୋଟେ ସରକାର କିଏ ସ୍ୱାସ୍ଥ୍ୟମନ୍ତ୍ରୀ କି ଡାଏଟ ସାର କି କେଉଁ ଥାନାର କେଉଁ ସାର ମାନେ କେହି ଆମକୁ କାଲିଠୁ ଆସି ଦେଖା କରିନାହାନ୍ତି। ଆମର ଦାବି ହେଲା, ଶୁଣ ଭାଇମାନେ, ଆମର ଦାବି ହେଲା, ଆମର ଦାବି ହେଲା ଆମକୁ ମାଲିକ ଦରକାର, ଆମକୁ ବୋନସ ଯେତିକି ଦରମା ସେତିକି ବୋନସ ଦରକାର, 26 ଦିନ ଡ୍ୟୁଟି କରିବୁ, 30 ଦିନର ପେମେଣ୍ଟ ଦରକାର। ଯଦି କିଛି ନ କରିପାରିବେ ଟୋଟାଲି ଆମେ ସରକାରଙ୍କୁ ଜଣାଉଛୁ, ଟୋଟାଲି ଉଠେଇ ଦିଅନ୍ତୁ ଟେଣ୍ଡର। ଆଜି ବସିଛୁ ମାନେ ସବୁ ଫାଇନାଲ କରିକି ଉଠିବୁ, ଟୋଟାଲ ଟେଣ୍ଡର ଉଠେଇବେ, ମେଡ଼ିକାଲ ଆମକୁ ଅଣ୍ଡରରେ ରଖିବ। ମେଡ଼ିକାଲରେ ଫେସିଲିଟି ଅଲଗା କର୍ମଚାରୀ ଯାହା ପାଉଛନ୍ତି ଆମେ ସେଇଆ ପାଇଁକୁ ବାଧ୍ୟ। ଆଉ ଯଦି ନଥିବେ ଆଗକୁ ଆଗବନ୍ଧୁକୁ ଏମିତି ଆନ୍ଦୋଳନ ଜାରି ରହିବ, କିନ୍ତୁ ଆମକୁ ସରକାର ଆମକୁ ଆମ ମାଲିକ ଦରକାର। ଆମର କେହି ମାଲିକ ନାହାନ୍ତି, ମାଲିକ କେହି ଆମର ନାହାନ୍ତି। ବର୍ଷେ ହେଲାଣି ଯେବେ ଆମେ ପଚାରୁଛୁ ତାଙ୍କୁ ଯାଇକି ଅଫିସରେ, କେହି ମାଲିକ ନାହାନ୍ତି। ଆମେ ହାତ ଟେକିଦେବୁ, ତମେ ଯାହା କରିବ କରିଯାଅ। କେହି ସରକାରୀ ବାବୁମାନେ ଆସିନାହାନ୍ତି, ସରକାରୀ ବାବୁମାନେ ମୋହନ ବାବୁ ଆମର ବଡ଼ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ସରକାର। ଭାଇ ଯୋଉ ସରକାର ଦେଖା କରିବା କହିଲେନି, ଆପଣ ଯୋଉ କହିଲେ ମୁଁ ଆପଣଙ୍କ କଥାର ଉତ୍ତର ଦେଉଛି। ଯେହେତୁ ସେ ନୂଆ ନୂଆ ସରକାର ହେଇଛନ୍ତି, ସିଏ କାରଣ ଆମ ଓଡ଼ିଆ ଆମ ଲୋକ ନାହିଁ, ସେ ଆମ ଆମ ଦେଶଠୁ ଅଲଗା ଦେଶର ଲୋକ। ସିଏ କାହିଁକି ଦେଖା କରୁଛନ୍ତି କହିଲେ ଭାଇ? ସିଏ ଦେଖା କଲେ ଏମିତି ଲୋକ ଇମ୍ପ୍ରେସ୍ ହେବେ। ନବୀନ ବାବୁ କିଛି କରୁନଥିଲେ, ମୋହନ ବାବୁ ତମର ସବୁ କାମ କରିବେ। ମୋହନ ବାବୁ ବି କିଛି କାମ କରୁନା, ନବୀନ ବାବୁ ଆମ କାମ କରୁଥିଲେ। ଦେଖା କଲେ ପ୍ରତିଷ୍ଠା ଥିଲା ତାଙ୍କର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକଟ ଥିଲା। ଆମେ ଲେଖା ତାଙ୍କୁ ଦେଇଛୁ ବାବୁଙ୍କୁ, ନାଇଁ ପାଖକୁ ଯାଇକି ମୋହନ ବାବୁ ପାଖକୁ ଯାଇକି କିଛି ଦେଇନାହାନ୍ତି। ନା ନା ସେ କହିଥିଲେ, ମୁଁ ବୁଝିକି ତମକୁ ଜଣେଇବି, ହେଲେ ମାସେ ରହିଲୁ, ସେ ହେଲେ ବୁଝିଲେ ନାଇଁ କି ଜଣେଇ ବୁଝିଲେନି କି ଜଣେଇଲେ। ତାପରେ ଆମେ ବସିଲୁ, ତାପରେ ଆମେ ବସିଲୁ, ତାପରେ ଆମେ ବସିଲୁ।